କୋଭିଡ୍ କଟକଣା ଭିତରେ ଚାଲିବ ବିଧାନସଭା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 29 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଆଶଙ୍କା, ପଶ୍ଚିମବଙ୍ଗ ଉପକୂଳରେ ମୁହାଁ ହୋଇପାରେ ବାତ୍ୟା। ଦେଶର ଅନ୍ୟ ବଡ଼ ବଡ଼ ସହର ଅପେକ୍ଷା ସ୍ମାର୍ଟ ସିଟି ଭୁବନେଶ୍ୱରରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା ଓ ନିର୍ଯାତନା। ନୀତି ଆୟୋଗର ଅର୍ବାନ୍ ଇଣ୍ଡେକ୍ସ ଦ୍ୱାରା ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଆନ୍ଧ୍ରପ୍ରଦେଶ ସହିତ ସୀମା ବିବାଦର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ। ଲକ୍ଷଣ ବଦଳାଉଛି କରୋନା, ସାମାନ୍ୟ ଥଣ୍ଡା କିମ୍ବା ଜ୍ୱର ହେଲେ ଟେଷ୍ଟ କରିବାକୁ ପରାମର୍ଶ। ଆଜି ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କମୁଛି ପ୍ରଜନନ ହାର, ପୂର୍ବ ତୁଳନାରେ କମ୍ ପିଲା ଜନ୍ମ କରୁଛନ୍ତି ରାଜ୍ୟର ମହିଳା। ଠକେଇ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଇଡିରେ ହାଜର ହେଲେ ଅଭୟ ପାଠକ। ଓଡ଼ିଆଙ୍କ ଆରାଧ୍ୟା ଠାକୁରଙ୍କ ନାମରେ ବିଜେପି ବିରୁଦ୍ଧ ଲଜ୍ଜାଜନକ, ପ୍ରତାପ ଜେନା। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ହଜାରେଟି ଲାବୋରେଟୋରୀ ଟେକ୍ନିସିଆନ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଭୀମସାରରେ 51 ଛାତ୍ରଛାତ୍ରୀ ସଂକ୍ରମିତ ପରେ ବଢ଼ିଲା ତତ୍ପରତା, ଗଠନ ହେଲା କମିଟି, ପ୍ରଥମେ ଟ୍ରାକିଂ ଟ୍ରେସିଂ ପରେ ସର୍ଭେ। ରାଜଧାନୀରେ ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର, ଜବତ ହେଲା 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର, 2 ଧଳା ଜହର ବେପାରୀ ଗିରଫ। ଏସିଆରେ ସର୍ବବୃହତ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି, 2024 ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ। ଦେଶର ପ୍ରଥମ ଥର ପାଇଁ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ହେଲା ଅଧିକ, ନ୍ୟାସନାଲ ଫ୍ୟାମିଲି ଆଣ୍ଡ ହେଲ୍ଥ ସର୍ଭେ। ବୃଦ୍ଧା ବାପା ମା ଓ ପରିବାର ଲୋକଙ୍କ ସହ ବର୍ଷକୁ ଥରେ ସମୟ କାଟିବା ପାଇଁ ସ୍ୱତନ୍ତ୍ର ଛୁଟିର ବ୍ୟବସ୍ଥା ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଆସାମ ସରକାର ଏପରି ପଦକ୍ଷେପ ନେଇଛନ୍ତି। ଏଣିକି ଡ୍ୟୁଟି ପରେ କର୍ମଚାରୀଙ୍କୁ ଫୋନ୍ କରିପାରିବେ ନାହିଁ ଅଫିସର, ଛୁଟିରେ ଫେରିବା ପରେ ଦିଆଯାଇପାରିବ ନାହିଁ ମାନସିକ ଚାପ। ମମତା ବାନାର୍ଜୀ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଧାନୀ ଦିଲ୍ଲୀରେ ସାକ୍ଷାତ କରିଛନ୍ତି। ଏହି ଅବସରରେ ମମତା ମୋଦିଙ୍କ ସମ୍ମୁଖରେ ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି। ନବାବ ମଲ୍ଲିକଙ୍କୁ ଶକ୍ତ ଝଟକା, ୱାଙ୍ଖଡ଼େଙ୍କ ପରିବାର ଉପରେ କରୁଥିବା ଅଭିଯୋଗ ଉପରେ ଲାଗିଲା ରୋକ। ଚଢ଼ାଉ ସମୟରେ ଡ୍ରେନେଜ୍ ପାଇପ୍ରୁ ବାହାରୁଛି ପୁଳା ପୁଳା ଟଙ୍କା, ତାବୁଜ ହୋଇଗଲେ ଏସ୍ସିବି ଅଧିକାରୀ, କର୍ଣ୍ଣାଟକ। ଯଦି କାଶ୍ମୀର ରଖିବାକୁ ଚାହୁଁଛ ତେବେ ଧାରା 370 ଲାଗୁ କର, କେନ୍ଦ୍ର ସରକାରଙ୍କୁ ମେହବୁବା ମୁଫ୍ତିଙ୍କ ଚେତାବନୀ। ଗୁରୁତର ଅଭିଯୋଗ, ଆତଙ୍କବାଦୀ କସାବକୁ ସାହାଯ୍ୟ କରିଥିଲେ ମହାରାଷ୍ଟ୍ର ପୁଲିସ ଅଫିସର ପରମବୀର ସିଂ। ଫ୍ରାନ୍ସରୁ ବ୍ରିଟେନ୍ ଅଭିମୁଖେ ଯାଉଥିବା ଏକ ବୋଟ୍ ବୁଡ଼ିଯିବା କାରଣରୁ 31 ଜଣ ବିଦେଶୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 303ତମ ଟେଷ୍ଟ ଖେଳାଳି ହେଲେ ଶ୍ରେୟାସ, କାନପୁର ବାଦଶାହ ଦେଲେ କ୍ୟାପ୍।